ଗୃହର ପରମ୍ପରାକୁ ନିର୍ବାହ କରିବା ସମସ୍ତ ମାନ୍ୟବର ସଦସ୍ୟଙ୍କର ଦାୟିତ୍ୱ ଏବଂ ଇଏ ପରମ୍ପରାକୁ ନିର୍ବାହ କରିବା ହେଉଛି ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା। ମୁଁ ବାରମ୍ବାର ଗୋଟେ କଥା ଅଛି ଯେ ଅସହିଷ୍ଣୁ ହୋଇପଡ଼ିଛନ୍ତି, ଅସହିଷ୍ଣୁତାର ଚରମ ସୀମାରେ ପହଞ୍ଚିଛନ୍ତି। ଯେଉଁ କଥା 24 ବର୍ଷରେ କରିନପାରିଥିଲେ ଗୋଟେ ମାସରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ କାମ କରୁଛନ୍ତି ସେଥିରେ ସେ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଯେଉଁଭଳିଆ ପାଣି ବିନା ମାଛ ଛଟପଟ ହୁଏ, ସେମିତି ବିନା ସରକାରରେ ବିରୋଧୀ ଦଳରେ ବସିବା ତାଙ୍କ ପାଖରେ ବୋଧେ ସମ୍ଭବ ହେଉନାହିଁ। ଏବଂ ଯେଉଁ କଥା ଉଠେଇଛନ୍ତି ଯେ ବିଜନେସ୍ ଆଡ଼ଭାଇଜରୀ କମିଟି ଗଠନ ହେବା କଥା, କ'ଣ ହେବା କଥା, କେଉଁଠି ଚର୍ଚ୍ଚା ହେବା କଥା, ମୁଁ ବିନମ୍ରତାର ସହିତ କହିବା ପାଇଁ ଚାହେଁ ଯେ ଗୃହର ଯେଉଁ ରୁଲ୍ ଆଣ୍ଡ ପ୍ରୋସିଜର୍ ଅଛି, ନିଶ୍ଚିତ ଭାବରେ ଯିଏ ବକ୍ତବ୍ୟ ଦେଲେ ତାଙ୍କର ବୋଧେ ଜ୍ଞାତ ସାରରେ ନାହିଁ, ଟିକେ ଆଉ ଟିକେ ଅନୁଧ୍ୟାନ କରନ୍ତୁ। କେଉଁ କଥା ବିଜନେସ୍ ଆଡ଼ଭାଇଜରୀରେ କୁ ଯିବ, ବିଜନେସ୍ ଆଡ଼ଭାଇଜରୀ କମିଟିକୁ ଯିବ, କେଉଁ କଥା ସର୍ବଦଳୀୟ କମିଟିକୁ ଯିବ, ସିଏ ଆଉ ଟିକେ ତା ବିଷୟରେ ଅନୁଧ୍ୟାନ କରନ୍ତୁ, ଅଧ୍ୟୟନ କରନ୍ତୁ, ତାହେଲେ ବୋଧେ ଠିକ୍ ହେବ।